ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଯିଏ କେହି ବି ସାଇଙ୍କର ହାତ ବିଶ୍ୱାସର ସହ ଧରିନିଏ, ତାକୁ କାହାର ପାଦ ଧରିବାକୁ ପଡ଼ିବନି କି କାହା ପାଖରେ ହାତ ପତେଇବ ନାହିଁ। ଯିଏ ଏ ସାଇର ଧ୍ୟାନ ରଖେ, ବାବା ତାଙ୍କ ଭକ୍ତର ଆଉ ତା ପରିବାରର ଧ୍ୟାନ ରଖନ୍ତି। କାଲିର ସକାଳ ତମ ଜୀବନରେ ନୂଆ କିରଣ ନେଇକି ଆସିବ। ସେଥିପାଇଁ ତ ଚିନ୍ତାକୁ ସାଇ ଉପରେ ଛାଡ଼ିଦିଅ। ତତେ କେହି ବି ହରେଇ ପାରିବେ ନାହିଁ, କାହିଁକି ନା ତୁ ହେଉଛୁ ସାଇଙ୍କର ଭକ୍ତ, ସବୁଠାରୁ ସାହସୀ ଛୁଆ। ପ୍ରତି ମୁହୂର୍ତ୍ତରେ ଏ ସାଇ ତୋ ସହ ଅଛି। ତତେ କେବେ ବି ଏକା କରି ଯିବନି। ଏ ଖରାପ ସମୟ ଯାହା ଏବେ ତୋ ଜୀବନରେ ଚାଲିଛି, ଖାଲି ଗୋଟେ ପରୀକ୍ଷା। ତୋ ପାଇଁ ସେ ଜଲ୍ଦି ସମାପ୍ତ ହେଇଯିବ। ତୁ ପୁଣି ପୂର୍ବ ପରି ହସି ଖୁସିରେ ରହିବୁ। ତୁ ଖାଲି ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ଦେଖିବୁ ତୋର ସବୁ ଦୁଃଖ ଗୋଟେ ପରେ ଗୋଟେ ଚାଲିଯିବ। କିଛି ସମୟ ଲାଗିପାରେ, ସେଥିପାଇଁ ତୁ ଧୈର୍ଯ୍ୟହରା ହ ନାହିଁ। ଅନ୍ୟମାନଙ୍କଠାରୁ କିଛି ପାଇବାକୁ ଆଶା କର ନାହିଁ। ନିଜ ଉପରେ ବିଶ୍ୱାସ ରଖ। ଅନ୍ୟମାନେ ତତେ କେବଳ ଧୋକା ଆଉ ଉପଦେଶ ଦେବେ, ତା ଛଡ଼ା ଅନ୍ୟ କିଛି ନୁହେଁ। ଅନ୍ୟର ଉପଦେଶକୁ ଶୁଣିବା ଠିକ୍, କିନ୍ତୁ ବ୍ୟବହାର କରିବା ଭୁଲ ଅଟେ। ତୁ କେବଳ ତୋ କର୍ମ ଆଉ ତୋ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଦେଖିବୁ ତୋ ସାଇ ତତେ କେବେ ବି ହରେଇବାକୁ ଦେବ ନାହିଁ କି ଅଧା ବାଟରେ ଛାଡ଼ି ଚାଲିଯିବ ନାହିଁ।